ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ଏହି ରାଜ୍ୟରେ 60-70 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି। କୃଷି ବ୍ୟତୀତ ଗୋପାଳନ ମଧ୍ୟ ଆମର 70-80 ଭାଗ ଲୋକ ଯେଉଁମାନଙ୍କର ଜମି କମ୍ ବା ଭୂମିହୀନ ଚାଷୀ ସେମାନେ ଗୋପାଳନକୁ ଆତ୍ମନିଯୁକ୍ତି ସହିତ କିଛି ଆର୍ଥିକ ମାନଦଣ୍ଡର ଅଗ୍ରସର ପାଇଁ ସେମାନେ କରୁଛନ୍ତି। ଏଇ ଆଗରୁ ଆମର ଚାଷୀ ଭାଇମାନେ ସାଧାରଣତଃ ଦେଶୀ ଗାଈ ରଖୁଥିଲେ ଏବଂ ଏବେ ଚାଷୀ ଭାଇମାନେ ଶଙ୍କରଜାତୀୟ ଗାଈ ରଖିଲେଣି। ଏଇ ଶଙ୍କରଜାତୀୟ ଗାଈମାନଙ୍କର ଖାଦ୍ୟର ଭୂମିକା ବହୁତ ଅଧିକା, କାରଣ ଗୋଟିଏ ଗୋପାଳନରେ ଦେଖାଯାଇଛି 60-70 ଭାଗ ଖର୍ଚ୍ଚ ଏଇ ଖାଦ୍ୟରେ ହିଁ ହୋଇଥାଏ। ଏବଂ ଏଇ ଖାଦ୍ୟ ଯେଉଁ ଦିଆଯାଏ ଆମେ ଗୋରୁ ଗାଈଙ୍କୁ ସାଧାରଣତଃ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ। ଗୋଟିଏ ଖାଦ୍ୟ ହେଲା ଯେଉଁଟା ଆମେ କନ୍ସେନ୍ଟ୍ରେଟ୍ ଯେଉଁଟା ଦାନା ଦେଉଛେ ଏବଂ ଆଉ ଗୋଟେ ହେଲା ନଡ଼ା। ଏଇ ଯେଉଁ ନଡ଼ା ଆମେ ଦେଉଛେ ଗୋଟିଏ ଗାଈ, ଆମେ ଗୋଟିଏ ଦିନରେ ଦେଖିଛେ ଯେତିକି ନଡ଼ା ଗୋଟିଏ ଗାଈ ଖାଉଛି ତା'ର ପାଖାପାଖି 60-70 ଭାଗ ଏଇ ନଡ଼ାରୁ ହିଁ ପାଇଥାଏ। ଏଇ ନଡ଼ାରେ ଆମେ ଦେଖିଛେ ତା'ର ଖାଦ୍ୟ ଗୁଣ ଯଦି ଆମେ ବିଚାର କରିବା, ଏଇ ନଡ଼ାରେ ସୁପାଚ୍ୟ ପୁଷ୍ଟିସାର ଯେଉଁଟା ଆମେ କହୁଛେ ଡାଇଜେଷ୍ଟିବଲ୍ ପ୍ରୋଟିନ୍ ସେଇଟା ନଥାଏ। କିନ୍ତୁ ଏଇ ନଡ଼ା ଖାଇଲେ ଗୋଟିଏ ଗାଈର ପାକସ୍ଥଳୀ ଭରି ହୋଇଥାଏ ଏବଂ ତା'ର ଦ୍ୱାରା ସେ କିଛି ଶକ୍ତି ପାଇଥାଏ, ଯେଉଁ ଶକ୍ତି ତାକୁ କାମ କରିବାରେ ଏବଂ କ୍ଷୀର ଦେବାରେ ସାହାଯ୍ୟ କରିଥାଏ। ସାଧାରଣତଃ ଚାଷୀ ଭାଇମାନେ କ'ଣ କରନ୍ତି, ବର୍ଷର ଗୋଟିଏ ସମୟରେ ଗୋଟିଏ ଧାନକୁ ଅମଳ କଲେ ଏବଂ ସେ ନଡ଼ାକୁ ସାଇତି ରଖିଲେ, ତାକୁ ବିଡ଼ା ବିଡ଼ା କରିକି ବାନ୍ଧିକି ରଖିଲେ ଏବଂ ପ୍ରତିଦିନ ସେଇ ବିଡ଼ା ନଡ଼ା ଆଣିକି ଗାଈକୁ ଖାଇବାକୁ ଦିଅନ୍ତି। ବିଡ଼ା ନଡ଼ା ଖାଇବାକୁ ଦେଲେ କ'ଣ ହୁଏ ନା, ଗାଈ ପାକୁଳି କରିବାରେ ତା'ର ଅଧିକ ଶକ୍ତି ଖର୍ଚ୍ଚ ହୋଇଥାଏ। କିନ୍ତୁ ମେସିନ୍ ଦ୍ୱାରା ଯଦି କାଟି ଆମେ ନଡ଼ାକୁ ଦେବା ତାହେଲେ ତା'ର ଏବଂ ତାକୁ ସେଠି କିଛି ସମୟ ପାଣିରେ ଭିଜେଇ ଆଣି ଗାଈକୁ ଖାଇବାକୁ ଦେବା, ତାହେଲେ ତା'ର ହଜମରେ ସାହାଯ୍ୟ କରିଥାଏ ଏବଂ ତା'ର ପାକୁଳି କରିବାରେ ଯେଉଁ ଶକ୍ତି ଖର୍ଚ୍ଚ ହେଉଛି ସେଥିରୁ ବଞ୍ଚିଥାଏ। ଆପଣମାନଙ୍କ ପାଇଁ ପ୍ରଶ୍ନ, ଦୁଗ୍ଧର ମାନ ବୃଦ୍ଧି ପାଇଁ ଆମେ ଗାଈମାନଙ୍କୁ ବିଡ଼ା ନଡ଼ା ଖାଇବାକୁ ଦେବା ନା କଟା ନଡ଼ା ଭିଜାଇ ଖାଇବାକୁ ଦେବା? ସଠିକ୍ ଉତ୍ତରଟି ହେଲା, ଦୁଗ୍ଧର ମାନ ବୃଦ୍ଧି ପାଇଁ ଆମେ ଗାଈମାନଙ୍କୁ କଟା ନଡ଼ା ଭିଜାଇ ଖାଇବାକୁ ଦେବା ଉଚିତ। ତେଣୁ ଏଇ କଟା ନଡ଼ା ଆମେ ଏକ ଗାଁ ଯାରା ଗଡ଼େଇଟା ପୋଖରୀ ଆମେ ଆରମ୍ଭ କରିଥିଲେ, ଚାଷୀ ଭାଇମାନେ କଟା ନଡ଼ା ଦେଇଛନ୍ତି। ଏବେ ଆସି ଦେଖିବା ଏଇ କଟା ନଡ଼ା ଦେବାରେ ଚାଷୀ ଭାଇମାନେ କି ଉପକୃତ ପାଇଛନ୍ତି। ମୁଁ ନିତ୍ୟାନନ୍ଦ ପାତ୍ର, ଗଡ଼ଇଟା ପୋଖରୀ ଦୁଗ୍ଧ ସମବାୟର ସଭାପତି ଏବଂ ପୁରୀ ମିଲ୍କ ୟୁନିୟନର ଡାଇରେକ୍ଟର ମଧ୍ୟ ଅଛି। ମୁଁ ଆମର ସୋସାଇଟି 1999 ମସିହାରୁ ଆରମ୍ଭ ହୋଇଥିବା ସମୟଠାରୁ ମୁଁ ଗଡ଼େଇଟା ପୋଖରୀ ଦୁଗ୍ଧ ସମବାୟ ସମିତିକୁ କ୍ଷୀର ପ୍ରଦାନ କରିଆସୁଛି। ଏଇ ସମିତିରେ କିପରି କ୍ଷୀର ବୃଦ୍ଧି କରାଯିବ ବହୁ ଉପାୟ ଅବଲମ୍ବନ କରାଯାଇଥିଲେ ମଧ୍ୟ ତାହା ସୁଫଳ ପାଇ ମଧ୍ୟ ସେଥିରେ ବହୁ ପରିମାଣରେ ସୁଫଳ ପାଇନଥିଲୁ। ବର୍ତ୍ତମାନ ଆମେ ଆଗରୁ ଗାଈକି ଖାଦ୍ୟ ବିଷୟରେ ଚୋକଡ଼ କୁଟା ପ୍ରଭୃତି ଦେଉ ଏବଂ ଏଇ ଗୋଟା ନଡ଼ା ମଧ୍ୟ ଗାଈକି ଦିଆଯାଏ। ଏଇ ଗୋଟା ନଡ଼ା ଦ୍ୱାରା ବହୁ ନଡ଼ା ପକାଇବାରେ କ୍ଷତି ହୋଇଥିଲା। ବର୍ତ୍ତମାନ ଆମେ ISRI ଏବଂ ଓଇ ଏବଂ ସିସା ମାଧ୍ୟମରେ ଗୋଟିଏ ନଡ଼ା କଟା ମେସିନ୍ ଆମେ ପାଇଥିଲୁ। ଏବଂ ତିନୋଟି ଯାକ ସଂସ୍ଥାରୁ ମଧ୍ୟ କିଛି ଟ୍ରେନିଂ ନେଇଥିଲୁ। ଏଇ ନଡ଼ା କଟା ମେସିନ୍ ଦ୍ୱାରା ନଡ଼ା କଟାଯାଇ କଟା ହେଲା ହାଫ୍ ଇଞ୍ଚ ଲେଖା କାଟି ତାକୁ ପାଣିରେ ଭିଜେଇ 4-5 ଘଣ୍ଟା ପରେ ପାଣିରୁ ଛାଣି ଏବଂ ତାକୁ ଟିକିଏ ପବନ ଖରା ବଜାଇ ତାକୁ ଚୋକଡ଼ ଏବଂ ଲୁଣ ମିଶାଇ ଗାଈ ଖାଇବାକୁ ଦେବା ଦ୍ୱାରା ଗାଈର ସ୍ୱାସ୍ଥ୍ୟର ଉନ୍ନତି ଆସିଥିଲା। ନଡ଼ାକୁ କାଟି ଗାଈକୁ ଖାଇବାକୁ ଦେବାର ପଦ୍ଧତି ଜାଣିବା। 1. ନଡ଼ା କଟା ମେସିନ୍ ବା ଚାଫ୍ କଟରରେ ପ୍ରଥମେ ନଡ଼ାକୁ କାଟିବା। ଏହି କଟା ନଡ଼ାକୁ ଆମେ 3-4 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜାଇବା। ଭିଜା ହୋଇଥିବା କଟା ନଡ଼ାକୁ ପାଣିରୁ କାଢ଼ି ଛାଣିଦେବା। ପାଣି ଛାଡ଼ିଗଲା ଯାଏଁ 1 ଘଣ୍ଟା ପର୍ଯ୍ୟନ୍ତ ଏହାକୁ ଖରାରେ ଶୁଖାଇବା। ଏଥିରେ ଯେକୌଣସି ଗୋଖାଦ୍ୟ ବା ଖଣିଜ ଲବଣ ମିଶାଇ ଖାଇବାକୁ ଦେଇପାରିବା। ତାପରେ ଗାଈକୁ ଖାଇବାକୁ ଦେବା। ଭିଜା ନଡ଼ା
ଏବଂ କଟାଣଟା ଦେଲେ ଆମେର ତା'ର କ୍ଷୀର ଦେବା ଶକ୍ତି ବଢ଼ିଥାଏ ଏବଂ ଗାଈର ସ୍ୱାସ୍ଥ୍ୟ ମଧ୍ୟ ଭଲ ହୋଇଥାଏ। ଭିଜେଇବା ଦ୍ୱାରା ଆମେ ଦେଖିଛେ ଯେ ଅଛି ଗୋଟେ ଅମ୍ଳ ଯେଉଁଟା କୁହନ୍ତି ଅକ୍ଜାଲିକ୍ ଏସିଡ୍, ସେ ଅକ୍ଜାଲିକ୍ ଏସିଡ୍ ଧୋଇଯାଏ ଏବଂ ଅକ୍ଜାଲିକ୍ ଏସିଡ୍ ଯଦି ନଡ଼ାରେ ଥାଏ ସେ ଅକ୍ଜାଲିକ୍ ଏସିଡ୍ କାଲସିୟମ୍ ସହିତ ମିଶି ଦେହରୁ ଏବଂ ଦାନାରୁ ଯେଉଁ କାଲସିୟମ୍ ଅଛି ସେ କାଲସିୟମ୍ ଝାଡ଼ାବା ପରିସରରେ ବାହାରିଥାଏ, ଫଳରେ ଗାଈ କାଲସିୟମ୍ର ଅଭାବ ଦେଖାଦେଇଥାଏ ଏବଂ କ୍ଷୀର ଉତ୍ପାଦନ କମିଥାଏ। ଆପଣମାନଙ୍କ ପାଇଁ ପ୍ରଶ୍ନ, ଆମେ ଗାଈମାନଙ୍କୁ କାହିଁକି କଟାନଡ଼ା ଭିଜାଇ ଖାଇବାକୁ ଦେବା? ସଠିକ୍ ଉତ୍ତରଟି ହେଲା, ଏକ, ଗୋଟାନଡ଼ା ତୁଳନାରେ କଟାନଡ଼ା ଖାଇବାକୁ ଦେଲେ ଗାଈ ସହଜରେ ପାକୁଳି କରିପାରେ। ଦୁଇ, କଟାନଡ଼ାକୁ ଭିଜାଇବା ଦ୍ୱାରା ଅକ୍ଜାଲିକ୍ ଏସିଡ୍ ମାତ୍ରା କମିଯାଏ। ତିନି, ଯାହାଫଳରେ ଗାଈର ଶରୀରରେ ଓ ଦୁଗ୍ଧରେ କ୍ୟାଲସିୟମ୍ର ମାତ୍ରା ବୃଦ୍ଧି ପାଏ। ମୁଁ ଅର୍ଜୁନ ପାତ୍ର, ମୁଁ ଜଣେ ଗାଈ ଚାଷୀ, ମୋର ଦୁଇଟି ଗାଈ ଅଛନ୍ତି। ମୁଁ ନଡ଼ା କାଟିକି ଦେବା ଦ୍ୱାରା ଦିନକୁ ପାଞ୍ଚ ବିଡ଼ା ନଡ଼ା ମୁଁ ବଞ୍ଚାଇ ପାରୁଛି। ଦିନକୁ ପାଞ୍ଚ ବିଡ଼ା ବଞ୍ଚାଇଲେ ମାସକୁ 150 ବିଡ଼ା ବଞ୍ଚାଇଲି, ବର୍ଷ ଶେଷରେ 1800 ବିଡ଼ା ବଞ୍ଚାଇଲି। ମୁଁ ବାର୍ଷିକ ମିନିମମ୍ ବିଡ଼ାକୁ ଯଦି ଟଙ୍କାଏ କରାଯାଏ, ବର୍ଷ ଶେଷରେ ମୁଁ 1800 ଟଙ୍କା ନଡ଼ା ବାବଦରେ ପାଇପାରୁଛି। ଦ୍ୱିତୀୟତଃ, ଯେତିକି ଗୋଟା ନଡ଼ା ପଡ଼ୁଥିଲା ଗାଈମାନେ ନଷ୍ଟ କରୁଥିଲେ, ସମୟ ଅପଚୟ ହେଉଥିଲା, ନଡ଼ା କାଟିବା ଦ୍ୱାରା ମୋର ସମୟ ବଞ୍ଚିପାରୁଛି ଏବଂ ମୋର ପରିବାର ସଦସ୍ୟମାନେ ଯେଉଁ ନଡ଼ା ପରିଷ୍କାର କରିବାରେ ସମୟ ଦେଉଥିଲେ ତାହା ଆଉ କରିବାକୁ ପଡ଼ୁନାହିଁ, ମୋର ସେବାରେ ସମୟ ମଧ୍ୟ ଅପଚୟଟା ବଞ୍ଚିପାରୁଛି। ମୁଁ ଶ୍ରୀ ଦେବରାଜ ଜେନା, ଗ୍ରାମ ଗଡ଼େଇଟା ପୋଖରୀ। ମୁଁ ଗଡ଼େଇଟା ପୁରୀ ଦୁଗ୍ଧ ଉତ୍ପାଦକ ସମବାୟ ସମିତିର ସମ୍ପାଦକ ଅଛି। ସିସା ଇଲୁରି ୟୁଟ୍ୟୁବ ତରଫରୁ ଆମ ଗାଁକୁ ଗୋଟିଏ ନଡ଼ାକଟା ମେସିନ୍ ଦିଆଯାଇଛି। ସେ ନଡ଼ାକଟା ମେସିନ୍ ଦ୍ୱାରା ନଡ଼ା କାଟିକିରି 20-25 ଜଣ ଚାଷୀ ଆମ ଗ୍ରାମର ଦୁଗ୍ଧ ଚାଷୀ ନଡ଼ା କାଟି ଦେଉଛନ୍ତି। ନଡ଼ା କାଟି ଦେବା ଦ୍ୱାରା ଗାଈଙ୍କର ସ୍ୱାସ୍ଥ୍ୟ ବଢ଼ିଲା, କ୍ଷୀର ବଢ଼ିଲା, କ୍ଷୀରର ମାନ ବି ବଢ଼ିଲା। ଯେଉଁ ଗାଈ 4 ଲିଟର ଦେଉଥିଲା ସେ 4 ଲିଟର 405 ଦେଲା, ଯେଉଁ ଗାଈ 6 ଲିଟର ଦେଉଥିଲା ସେ 6 ଲିଟର 500 ଦେଲା, ଯେଉଁ ଗାଈଙ୍କର 3.5 ଥିଲା 3.5 ଥିଲା ଫ୍ୟାଟ ସେଇଟା 3.89 ହେଲା, ଯେଉଁଗୁଡ଼ାକର 6.2 ଥିଲା ସେଇଟା 6.45 ହେଲା। ଏଇ ହିସାବରେ ତାଙ୍କର ରେଟ୍ ବି ବଢ଼ିଲା, ଦର ବଢ଼ିଲା, କ୍ଷୀରର ଦର ବି ବଢ଼ିଲା, ଟଙ୍କାଏ 2 ଟଙ୍କା ଲିଟର ପ୍ରଥା ବଢ଼ିଲା। ଆସ୍ତେ ଆସ୍ତେ 20-25 ଜଣରୁ ଆସ୍ତେ ଆସ୍ତେ ଏ ସଂସ୍ଥା ପ୍ରତିକୁ ବା ଇଏ ନଡ଼ା ଗୋଟେ କାଢ଼ିବା ପାଇଁ ଆସ୍ତେ ଆସ୍ତେ ଚାଷୀମାନଙ୍କର ଆଗ୍ରହ ବଢ଼ିଲା। ଆମେ ଗଡ଼ଟା ପୋଖରୀର ଦୁଗ୍ଧ ଚାଷୀ ଭାଇ ଭଉଣୀମାନେ ଆଗରୁ ଗୋଟା ନଡ଼ା ଦେଉଥିଲୁ, ଏବେ ମେସିନ୍ ଦ୍ୱାରା କାଟିକି ନଡ଼ା ଦେବା ଦ୍ୱାରା ଆମର କ୍ଷୀରର ଅଭିବୃଦ୍ଧି ଘଟିଛି, ଆର୍ଥିକ ମାନଦଣ୍ଡର ମଧ୍ୟ ସୁଧାର ହୋଇପାରିଛି। ତେଣୁ ମୁଁ ଅନୁରୋଧ କରୁଛି ଓଡ଼ିଶାର ଭାଇ ଭଉଣୀମାନେ ଯଦି ଏହି ପଦ୍ଧତି ଅବଲମ୍ବନ କରନ୍ତି ତାହେଲେ ଆମେ ନିଶ୍ଚିନ୍ତ ଉପକୃତ ହୋଇପାରିବା।